ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ପିଲାଦିନର ମୁହୂର୍ତ୍ତ ଗୁଡ଼ିକ ଖୁବ୍ ସ୍ପେସିଆଲ୍ ହୋଇଥାଏ। ମଣିଷ ଯେତେବେଳେ ଏକୁଟିଆ ବସିଥାଏ, ସେତେବେଳେ ତା'ର ମନେ ପଡ଼ିଥାଏ ନିଜ ପିଲାବେଳର କଥା। ସେ କିପରି ପିଲାବେଳେ ଛୋଟ ପିଲାମାନଙ୍କ ସହିତ ହସି ଖୁସି ଖୁବ୍ ମଜାମସ୍ତି କରୁଥିଲା, ସେ ବିଷୟରେ ମଧ୍ୟ ସେ ଭାବିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବୁ, ଯାହା ଦେଖିଲା ପରେ ଆପଣଙ୍କର ପିଲାଦିନ କଥା ନିଶ୍ଚୟ ମନେ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ସିଙ୍ଗାପୁରର କାଭେନାଗ ବ୍ରିଜ୍। ଏହି ଐତିହାସିକ ବ୍ରିଜ୍ରେ ଅଛି କିଛି ଜୀବନ୍ତ ଲାଗୁଥିବା ପ୍ରତିମୂର୍ତ୍ତି। ସେଗୁଡ଼ିକୁ ଦେଖିଲେ ଲାଗେ ସତେ ଯେମିତି ସଚଳ ମଣିଷ ହଠାତ୍ ସ୍ଥାଣୁ ପାଲଟି ଯାଇଛନ୍ତି। ଏହିସବୁ ପ୍ରତିମୂର୍ତ୍ତି ମଧ୍ୟରେ ନଦୀକୁ ଗାଧୋଇବା ପାଇଁ ଲମ୍ପ ପ୍ରଦାନ କରୁଥିବା ପାଞ୍ଚଟି ଉଲଗ୍ନ ବାଳକଙ୍କ ମୂର୍ତ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଯଦିଓ ଏହି ନଦୀରେ ଏବେ ଏଭଳି ଗାଧୋଇବା ମନା, ହେଲେ ପୂର୍ବରୁ ଏଠାରେ ପିଲାମାନେ ଏହିଭଳି ନଦୀରେ ଖେଳିବୁଲି ସ୍ନାନ କରୁଥିଲେ। ଆଉ ସେହି ସମୟକୁ ମନେ ପକାଇ ଦେବା ତଥା ସମସ୍ତଙ୍କ ମନରେ ପିଲାଦିନର ସ୍ମୃତି ତାଜା କରିଦେବା ପାଇଁ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାକୁ ତିଆରି କରିଛନ୍ତି ଚୋଙ୍ଗ ଫା ଚିଓଙ୍ଗ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ।